ସାତ ସପନ ପାଲଟିଛି ସରକାରୀ ଯୋଜନା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଏସ୍ ପତ୍ରାପାଲି ପଞ୍ଚାୟତର ଉପାନ୍ତ ଅଞ୍ଚଳ ଦେଜୁରଣ ଗାଁରେ ଆଜି ବି ପହଞ୍ଚି ପାରୁନି ସରକାରୀ ଯୋଜନା। ଦେଜୁରଣ ଗାଁରେ ପ୍ରାୟ 16 ପରିବାର ବାସ କରନ୍ତି। ଏହି ଗାଁଟି ଜଙ୍ଗଲଭରା ବନ ପାହାଡ଼ ମଧ୍ୟରେ ଅବସ୍ଥିତ। ଏଠାରେ ରାସ୍ତାର ସୁବିଧା ନାହିଁ, ପାନୀୟ ଜଳର ବି ସୁବିଧା ନାହିଁ, ବିଜୁଳିର ବି ସୁବିଧା ରହିନି। ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଗାଁଟି। ପ୍ରାୟ 6 ବର୍ଷ ହେଲା ବିଜୁଳି ଖୁଣ୍ଟ ଲାଇନ୍ ତାର ଲାଗିଛି, ହେଲେ ବିଜୁଳି ଆସୁନି। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ରହୁଛନ୍ତି ଆଦିବାସୀ ଗରିବ ପରିବାର। ଏ ଗାଁରେ କୌଣସି ପ୍ରକାର ସୁବିଧା ନାହିଁ। ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍, ବିଦ୍ୟାଳୟ ପାଇଁ ସାତ ସପନ ପାଲଟିଛି। ଗାଁଟା ଏସପତ୍ରାବାଲିର, ଆଉ ଆମ ଗାଁଟା ଏଇଟା ହେଉଛି ରାସ୍ତା ବାଟ ଠିକ୍ ନାହିଁ ନା, ଆଉ ନଳକୂଅ ବି ନାହିଁ ନାହିଁ ନା, ପାଣି ଆଣବାର୍କେ ବନ୍ଦ ଧର ହେଉଛି, ଆଉ ଲାଇନ୍ଟା ବି ନାହିଁ ଦେବାର କି। ଲାଇନ୍ ଲାଗିଛି କେତେ ବରଷ ହେଲାନ? ଲାଇନ୍ ନାହିଁ ଚାଲ ଲାଗିଛି ଆଜ୍ଞା, 5 ବରଷ ହେଲାନ। ଆଉ ଜ୍ୱର ତ ହେଲେ ଡେଲିଭରି ଲେଡ଼ିଜ୍ ମାନଙ୍କୁ ଏମିତି ଖଟରେ ବୋହିକିନା ନେଉଛୁଁ। କେତେ ଦୂର ଆମ୍ବୁଲାନ୍ସ ଆସିଛି ଉଲୁଣ୍ଡାରୁ? ଆମ୍ବୁଲାନ୍ସ କେତେ ଦୂର ଆସିଛି? ଉଲୁଣ୍ଡାରୁ ଆସୁଛି ବାଉନିପାଲି। ତ ବାଉନିପାଲି କେତେ କିଲୋମିଟର ହବ? ବାଉନିପାଲି ହେଇଯିବ ଆଜ୍ଞା 3-5 କିଲୋମିଟର ହେଇଯିବ। 5 କିଲୋମିଟର ଖଟିଆରେ ବୋହିକି ନେଉଛ? ହଁ। ସ୍ୱାଧୀନତାର 75 ବର୍ଷ ପରେ ବି ବିକାଶର ବହୁ ଦୂରରେ ଏହି ଗ୍ରାମ। ପାଣି ପିଇବା ପାଇଁ ପୋଖରୀ ନାଳ ଉପରେ ନିର୍ଭର କରନ୍ତି ଲୋକେ। ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ଭୋଟ ପାଇଁ ଘରକୁ ଘର ଯାଆନ୍ତି, ହେଲେ ନିର୍ବାଚନ ସରିଲେ ଗରିବଙ୍କ କଥା ଭୁଲି ଯାଆନ୍ତି। ଏହି ଗାଁରେ ଜଣେ ଲୋକ ରୋଗରେ ପୀଡିତ ହେଲେ ସେ ଦୀର୍ଘ 5 କିଲୋମିଟର ଖଟିଆରେ ବୋହି ହୋଇଯାଆନ୍ତି। ଏନ୍ତା ଗାଡ଼ି ମଟର କିଛି ନାହିଁ, ଆମେ ତ ସାଇକେଲରେ ନେଉଛୁ, ନହେଲେ ଖଟେ ବୋହିକି ନେଉଛୁ। ଆର୍ ଡେଲିଭରି ହଁତା ଡେଲିଭରି ହେଲେ ହେଟା କେମିତି ନେମୁ? ଆର୍ ସାଇକେଲରେ ବୋହିବୁ, ହଁତା ଖଟରେ ଫାନ୍ମୁ ଆର୍ ଧରିକିରି ଯିମୁ, ହେଲେ ସେ ଫାଲ୍କେ ନେମୁ, ସାଡ଼େ ଗାଡ଼ି ଢକାମୁ, ଗାଡ଼ି ଆସ୍ବା ଆର୍ ନେମୁ। ଆମର ତ କିଛି ସୁବିଧା ନାହିଁ ଆମର ଗାଁରେ, ଆର୍ କାଁ କରମୁ? ଗାଡ଼ି ନାହିଁ, ମଟର ନାହିଁ, କେହି ବି ସୁବିଧା ନାହିଁ କରିଦେଉଛନ୍। ସବୁଦିନେ ଫଟା ଘରେ ଅଛୁ, ଆମର ନଳକୂଆ ବି ନାହିଁ, ନଳକୂଆ ପକାଲେ ଗାଡ଼ି ନାହିଁ ଯିବାର ବୋଲଛନ୍। ତା ରୋଡ଼ ରାସ୍ତା ନାହିଁ ବୋଲଛନ୍, ନାଇଁ ବନାବି ହେଲେ ତ କେନେ ରୋଡ଼ ରାସ୍ତା ହେବା? ବୋଲେ ବ୍ରିଜ୍ ନାହିଁ, କିଛି ନାହିଁ, ବର୍ଷା ମାସ ହେଲେ ନଦୀ ବଢ଼ିଲେ, ଜୁର ବଢ଼ିଲେ ଆଉ ହେନ୍ତି ରହେସୁଁ। ହାଟବାଟ ବି ନାହିଁ, ହେନ୍ତା ପାଣି କମିଲେ ଯାଇ ଫେନ୍ ଡେଗିକରି ଯାଆସୁଁ, ଓହ୍ଲେଇ ବି ନେସି, ସାଇକେଲ ମଟର ଛାଡ଼ି ବି ଦେସୁଁ, ଆର୍ କାଁ କର୍ମୁ? ଏଇ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯିବାର ସୁବିଧା ନାହିଁ, ଯାହାଫଳରେ ଗର୍ଭବତୀ ମହିଳାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେଇଟା ମୁଁ ଜାଣିଛି, ସେ ବିଷୟରେ ଆମେ ମଧ୍ୟ ଭିଜିଟ୍ କରିଥିଲୁ। ଲୋକାଲ ସରପଞ୍ଚ ଏବଂ ସମିତି ସଭ୍ୟ ଅଛନ୍ତି, ତାଙ୍କୁ ନେଇକରି ଆମେ ଭିଜିଟ୍ କରିଥିଲୁ। ସେଇଟା ବହୁତ ବଡ଼ ପ୍ରୋଜେକ୍ଟ ଅଟେ, ସେଇଟା 2 ବଡ଼ ବଡ଼ ବ୍ରିଜ୍ ହେବ, ଯାହାର ଏଷ୍ଟିମେଟ୍ କଷ୍ଟ ଆମେ 1 କ୍ରୋର୍ ଉପରେ ଅଛି। ତେଣୁ ଆମେ ଯେହେତୁ ଏଇଟା ବ୍ଲକର ଅଧୀନରେ ଆସୁନାହିଁ, ତେଣୁ ଆମେ କଲେକ୍ଟର ମ୍ୟାଡ଼ାମ୍ଙ୍କୁ ଆମେ ଚିଠି ଲେଖିଥିଲୁ ଗଭର୍ଣ୍ଣମେଣ୍ଟକୁ ପଠାଇବା ପାଇଁ, ଏବଂ ପ୍ରପୋଜାଲ୍ ଯାଇଛି ମଧ୍ୟ। ତେଣୁ ଆଶା କରିବା ବହୁତ ଶୀଘ୍ର ସେହି କାମଟି ଆରମ୍ଭ ହେବ, ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲ୍ରେ ପେଣ୍ଡିଂ ଅଛି। ଗରିବ ପରିବାର ଇନ୍ଦିରା ଆବାସ ଓ ବିଜୁ ପକ୍କା ଘର ଯୋଜନାରୁ ବଞ୍ଚିତ ଅଛନ୍ତି। ସରକାର ଯଦି ତୁରନ୍ତ ଏ ଦିଗରେ ପଦକ୍ଷେପ ନେଲେ ଗ୍ରାମବାସୀ ଉପକୃତ ହେବେ। 74 ବର୍ଷରେ ବି ଅବହେଳିତ ହୋଇ ପଡ଼ିଛି ଓଡ଼ିଶାର ଅନେକ ଗାଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଏସ୍ ପତ୍ରାପାଲି ପଞ୍ଚାୟତର ଦେଝରନ ଗାଁ ସତେ ଯେମିତି ତାର ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ଗାଁକୁ ଆଜି ପର୍ଯ୍ୟନ୍ତ ନା ପହଞ୍ଚି ପାରୁଛି ପକ୍କା ସଡ଼କ ଯୋଜନା, ନା ପହଞ୍ଚି ପାରୁଛି ବିଜୁଳି। ଆମେ ଦେଖିଲୁ ବିଜୁଳି ଖୁଣ୍ଟ ଲାଗିଛି, ହେଲେ ଏଠି ବିଜୁଳି ଜଳୁନାହିଁ, ଯାହା ଗ୍ରାମବାସୀ କହିଲେ। ତତେ ସରକାର ମାଳ ମାଳ ଯୋଜନା ଏଠି ସାତ ସପନ। ସୁବର୍ଣ୍ଣପୁର ଉଲୁଣ୍ଡାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
जिला उलुंडा ब्लॉक देजरन गांव मंटू मंत्रांक रिपोर्ट ओडिशा हालचाल।